ଚା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ କେହି ମୃତାହତ ମଧ୍ୟ ହୋଇନାହାନ୍ତି। ତେବେ ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ମହାବୀର ଛକ ନିକଟରେ। ଛକ ନିକଟରେ ଚା ଏବଂ ଓମ୍ଫେଡ୍ କ୍ଷୀର ବିକ୍ରି କରୁଥିବା ଜଗା ଚା ଦୋକାନରେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଚା ଦୋକାନକୁ ଲାଗି ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡର ଦୋକାନ ଅଛି, କିନ୍ତୁ ସେପଟକୁ ଅଗ୍ନି ସମ୍ପ୍ରସାରଣ ହେବା ପୂର୍ବରୁ ସ୍ଥାନୀୟ ଲୋକେ ବାଲି ଏବଂ ପାଣି ଦେଇ ନିଆଁକୁ ଆୟତ କରୁଥିବା ବେଳେ ରେଙ୍ଗାଲି ଅଗ୍ନିଶମ କର୍ମଚାରୀମାନେ ଆସି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ କରିଥିଲେ। ତେବେ ଏହି ଗ୍ୟାସ୍ ଜନିତ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଦୋକାନୀରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାରୁ ରମାକାନ୍ତ ବିଶ୍ୱାଳଙ୍କ ସହ ସରୋଜ ଛୁରିଆଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।